କେତେ ବର୍ଷ ହେଲା ଲଭ୍ ଆଫେୟାର ଥିଲା? ପ୍ରେମ ସମ୍ପର୍କ କେନ୍ତା ହେଇଥିଲା? କେନ୍ତା ଚିହ୍ନିଥିଲେ ଝିଅ କିଏ, କେନ୍ତା ଜାଣିଲେ? ତ ସେ ଯେନ୍ କାଲି ଯେନ୍ ବନ୍ଧୁ ଧରିକିରି ଗଲେ କାଁ ଉଦ୍ଦେଶ୍ୟ? କିଛି ପ୍ଲସ୍ ଫାୟାରିଂ ଥିଲା, ଆପଣ ନିଜେ କରିଥିଲେ କି? ହଁ, ମୁଁ କରିଛି। ଯେ ବନ୍ଧୁକ ଧରିକିରି ମାନେ ଯିବାଟା କି ଆପଣ କେନା ଭାବୁଛନ୍ତି? କାଁଥିଲେ କି ହୋ ଗିଲ୍ଟି ନୋ ସେ ମାନେ ସେଟା କିଛି ଭୁଲ ନାଇଁ କରିବି ବୋଲି ଭାବୁଛନ୍ତି? ନାଇଁ, ହୋ ଗିଲ୍ଟି କହିଲି। ନାଇଁ, ବନ୍ଧୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ପିଡ଼ ନାଇଁ କରିବି। ମୁଁ ଜାଣିଛି ସେ ଝିଅ ଆପଣ ଭଲ ପାଉଥିଲା? ନାଇଁ, ଭଲ ପାଉଥିବାରୁ ବୁଝେଇ ଦେଇ ପାରିବ କି? ସବସ୍କ୍ରାଇବ କରି ନିଅନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡିଓ ଦେଖିବା ପାଇଁ।